ଶହୀଦ ସଦନଠାରେ ଆମ ଶିକ୍ଷା, ସଂସ୍କୃତି, ରାଜନୀତି ଓ ଅର୍ଥନୀତିର ବ୍ୟଥାକୁ ନେଇ ଲିଖିତ ପୁସ୍ତକ ଦନ୍ତକଥା ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି କମଳିନୀ ପାତ୍ର, ଅବସରପ୍ରାପ୍ତ IAS ମାଗୁଣୀ ଚରଣ ପାତ୍ର, ଅବସରପ୍ରାପ୍ତ ପ୍ରଶାସକ କୁମାର ମଣିତନ୍ତୀ ପ୍ରମୁଖ ଯୋଗ ଦେଇଥିଲେ। ଦନ୍ତକଥା ପୁସ୍ତକକୁ କବି ଶରତଚନ୍ଦ୍ର ପାତ୍ର ଓ ଡକ୍ଟର ବିଜୟ କୁମାର ପାତ୍ର ସମୀକ୍ଷା କରିଥିଲେ। ଲେଖନୀୟ ଅଭିମତ ଶରତଚନ୍ଦ୍ର ପାତ୍ର ପ୍ରଦାନ କରିଥିଲେ। ସଭାକୁ ପୁସ୍ତକର ସମ୍ପାଦକ ତଥା ଲେଖକ କାଶୀନାଥ ପାତ୍ର ପରିଚାଳନା କରିଥିବା ବେଳେ ଶେଷରେ ଲେଖକ କୈଳାସ ଚନ୍ଦ୍ର ତନ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ।